ନିଆରା ଢଙ୍ଗରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ ହରିଚନ୍ଦନପୁର ଗ୍ରାମବାସୀ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ସାରା ରାଜ୍ୟ। ପଲ୍ଲୀଠାରୁ ସହର ଯାଏ ସବୁଠି ଏହି ପର୍ବକୁ ଅତି ଆଡ଼ମ୍ବର ସହ ପାଳନ କରିଥାନ୍ତି ଭକ୍ତ, ଶ୍ରଦ୍ଧାଳୁ। କଳିଙ୍ଗର ସାଧବ ପୁଅମାନେ ଦୂର ଦୂରାନ୍ତର ଦେଶ ବିଦେଶରୁ ବାଣିଜ୍ୟ କରିବାକୁ ପବନ ଚାଳିତ ଡଙ୍ଗାରେ ଯାଉଥାନ୍ତି। ସେଥିପାଇଁ ରାସ ପୂର୍ଣ୍ଣିମାରେ ଲୋକମାନେ ନଦୀ ଓ ପୋଖରୀରେ ଡଙ୍ଗା ଭସାନ୍ତି। ଆଜି ମଧ୍ୟ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ହରିଚନ୍ଦନପୁର ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ବହୁ ଆଡ଼ମ୍ବରରେ ପାଳନ କରି ଆସୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ସଭାପତି ଦେବରାଜ ବିଶ୍ୱାଳ, ସମ୍ପାଦକ ଦିଲେଶ୍ୱର ବେହେରା, ଉପସଭାପତି ଫକୀରମୋହନ ବେହେରା, ଉପଦେଷ୍ଟା ମଣ୍ଡଳୀ ପରମାନନ୍ଦ ପରିଡ଼ା, ହରେଶ ପରିଡ଼ା, ମନୋରଞ୍ଜନ ସାହୁ, ଆକୁଳ ଭୁତିଆ, ପ୍ରକାଶ ଚନ୍ଦ୍ର ପରିଡ଼ା, କମିଟି ମେମ୍ବର ଉଦ୍ଧବ ଚରଣ ସାହୁ, ମନୋଜ ସାହୁ, ବାର୍ଷିକ ପରିଡ଼ା ଏବଂ ଅଜୟ କୁମାର ନାୟକ, ସୁମନ୍ତ ନାୟକ, ଅଜୟ ବିଶ୍ୱାଳ ଓ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ 2 ଦିନ ଧରି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ବଡ଼ ପିଲାମାନଙ୍କୁ ନେଇ ନୃତ୍ୟ, ସାଧାରଣ ଜ୍ଞାନ, ଚିତାପକା ଆଦି କାର୍ଯ୍ୟକ୍ରମ ହୋଇଥିଲା ଓ ସଙ୍ଗେ ସଙ୍ଗେ ପୁରସ୍କାର ବିତରଣ କରାଯାଇଥିଲା। ଗ୍ରାମ୍ୟ କମିଟିର ଏହି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବାରେ ଲାଗିଛନ୍ତି। ଅନୁଗୁଳରୁ ଅଜୟ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଆ।